हेलो फ्रेंड्स नमस्कार जय जगन्नाथ मु राकेश आपन समस्त स्वागत करछु पुटे नुवा वीडियो आज वीडियो बहुत ही एक्साइटेड होवार अछि ए गोटे यूनिक वीडियो आज आपन मन पई शूट होउछि जोटा कि समस्त आपन डिमांड थिला जो R15 V4 रो जो मॉडल आछि सेटा को आमे केते डीपी ने माने लोन प्रोसेस कोन रहइबो केते फाइनेंस रे केते डीपी आपन देबा पड़ो ईएमआई केते हबो बहुत आपनकर कोरी आस्तुला से विषय रे सो फ्रेंड्स आज तार डिटेल लोन प्रोसेस रो वीडियोटा आज शूट करिबा एवं आमे गाड़ी चूज करचू आपन जेमते जानिचंती R15 रो V4 अछि R15 रो टॉप मॉडल जोटा अछि R15 AM एवं मझे जो मॉडलटा अछि R15 V4 रेसिंग ब्लू सो दीटा हायर कॉस्ट रहइबो सो आमे बेस मॉडलटा नेइचू जोटा कि R15 V4 जो थे आप क्विक सिफ्टरटा ना आउ सब जिन रो तो तार स्कीम आज देखा आ मो सहित आज स्कीम देवाई आम सहित अच्छा सत्य बाबू तो सार आज वेलकम करवा आ सार शुणा मानते कौन केमती आम स्कीम करते लो डिप्रे नहीं पार के हाई डिप्रे नहीं पार सब जिन आज बुझा चल आसत वीडियो स्टार्ट करवा वेलकम सर वेलकम ठीक है आपण को परिचय देवे मो ना सत्यजित साहू मो IDFC फास्ट बैंक रे जॉब करजी मो आपण को आज सबटु लो डीपी जोटा R15 V4 रो सबटु लो डीपी देखेबी आ सबटु हाई डीपी देखेबी जा कि आपणकर कैश आपणकर फाइनेंस कुछ रहिबोनी बाकी आपण कैश लोन नेबे सेटा आ सेटा 7.99 स्कीम रे मु करबी आपण सिविल बेस्ट थिबो ताकु मु 7.99 ने कर देबी आपण सबटु लो इंटरेस्ट आपण जेते कम हे पारिबो आइतर मु 6% रु स्टार्ट करी से जेते कम हम सेते कम रे मु करे देबी बाकी आपण सिविल ओके थिबा दरकार केते निहाते सिविल थिबा दरकार आपण सिविल 750 भले थिबा दरकार बाकी लोन आपण किछि भी सेमती नै कि जे बड़ लोन किछि नै थिबे सेमती सबटु तर किसी आम बाजाज फिनसर्फ जमी मोबाइल गोटे नहीं थी ताकू ठीक ठाक सुझी आपड़े बेस्ट स्कीम्रे पाइपर आप सिविल बेस्ट थे बेस्ट स्कीम्रे पाइपर हम फास्ट देखा सबुठ लो डीपी सबुठ लो डाउन पेमेंट रे केपर एवं डॉक्यूमेंट्स कौन रेट ऑफ इंटरेस्ट कौन रही सबुठ लो डीपी ने चाहिए तेल आपणकर 35,000 मात्र 35,000 टका डाउन पेमेंट देकि आपण R15 V4 भी नहीं पारे डॉक्यूमेंटेशन कौन कौन लगे आधार कार्ड ओनली आमर बेसी डॉक्यूमेंटेशन भी दरकार नहीं ओनली आधार कार्ड बैंक पासबुक अच्छा डॉक्यूमेंटेशन ना सिविल स्कोर ठीक सिविल स्कोर बेस्ट थी दरकार 750 दरकार 750 थी भी चलो बाकी आप लोन नहीं सुझी थी दरकार EMI के रोज आपन को तापाई हेले EMI भी अधिया करिया पड़िबो आपन गोटे गाड़ी नहीं कि भी R15 छाड़ा जेकोसी गाड़ी कि स्कूटी रो फैसिन हो किसी हो आपन चाहिए कि ना मोर 3,000 टंका EMI न हो मु सबटु केते कम रे करि परिबी आपन 60 मंथ मतलब 6 वर्ष स्कीम भी करि परिबे ठीक है सर आपन इथरे भी करि परिबे आपन इथरे 35,000 देले आपन को 5,070 EMI रहइबो 48 बाकी 5,070 48 माने 4 वर्ष आपन सेटा को एक्सटेंड करी 5 वर्ष भी करि परिबे हले आउ टिके कमि जइबो EMI आपन चाहुते 5,000 मु कम देबी ताको एक्सटेंड करी 6 वर्ष भी करि परिबे 5 वर्ष 35,000 रहिले भी चलिबो डीपी 35,000 रहिले चलिबो आरो रेट ऑफ इंटरेस्ट केते रहइबो आपन सेटे रेट ऑफ इंटरेस्ट हाई लागिबो 10.75 जेतु टेनर लंबा आछि ताले 11.99 ताले आ गोटे एटा सबुठारु लोएस्ट डीपी रे आमे देखिले एबे देखिबा सबुठारु अधिका डीपी केते देके आपण गाडी नै पारे बहुत भलो स्कीम टे बे आज मु सुनिले जोटा मु भी जान नथिले से स्कीम टाइप एबे देखिबा सेटा सर आपणकु 74,000 दबाव पडियो डीपी आपणकर HP किछि रहिबोनी फाइनान्स संगरे आपणकर किछि गाडीर कोरी रहिबोनी जेकि आपण NOC पई पछरे प्रॉब्लम होतिला आपण RTO जाय जिबा पड़ता NOC नहीं सीए कहते मेल करूँ शीतर कैनसल आपण ना को पुणी रिटर्न आने बाकी शीतर आपणकर किसी टेनसन ना आपण गाड़ी 74,000 ने आपण क्या लोन हो बाकी आप डिलर को क्या लोन
ମାନେ କଷ୍ଟମର ନିଜେ କ୍ୟାସ୍ ଡିଲର୍କୁ ଦେଇପାରିବ? ନାଇଁ, ଆମେ ଡିଲର୍କୁ କ୍ୟାସ୍ ଦେଇଦେବୁ, ବାକି ତାଙ୍କର କ୍ୟାସ୍ ଲୋନ୍ ନେଇ ହେଇଯିବ, ଗାଡ଼ି ତାଙ୍କର କ୍ୟାସ୍ରେ ରହିବ, ହାଇପୋଜିସନ୍ ରହିବନି, ହାଇପୋଜିସନ୍ କିଛି ରହିବନି, ଓନରସିପ୍ ମୂଳରୁ କଷ୍ଟମର ନାଁ ରହିବ। ସେ ଚାହିଁଲେ ବି ମାସେ ପରେ ଅଲଗା ଗାଡ଼ି, ତାକୁ ସେ ଚାହିଁବ ନା ମୋର ଗାଡ଼ି ପସନ୍ଦ ନୁହଁ, ଆଗରୁ ଯେମିତି ହାଇପୋଜିସନ୍ ରହିଥିଲେ ସେ ବିକି ପାରୁନଥିଲା, ଲୋନ୍ କ୍ଲିୟର ନ ଲୋନ୍ କ୍ଲିୟର ନହେଲେ ବାକି ସେ ତାର ଚେଞ୍ଜ କରିପାରିବ, ଚାହିଁବ ଗାଡ଼ି ସେ ସେଲ୍ କରି କରିପାରିବ। ତାର ଡିପି ରହୁଛି କେତେ? 74,000। ଆଚ୍ଛା, ଇଏମଆଇ କ'ଣ କେତେ ରହିବ ତାର? ତାର ରହିବ 6,490 ଟଙ୍କାରେ 24। ଆଚ୍ଛା, 6,490 ଟଙ୍କା 24 ମାନେ 2 ବର୍ଷ, ଯେଉଁଟାକି ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? 7.99 ସବୁଠାରୁ କମ୍। ସେଇଟା ଆମେ ଯେଉଁ ଦେଖୁଥିଲେ 12% ପାଖାପାଖି ରହୁଥିଲା, 11.99 ସବୁଠାରୁ ଲୋଏଷ୍ଟ ଡିପିରେ ଲମ୍ବା ଟେନରରେ। ଏଇଟା ଆପଣଙ୍କର 2 ବର୍ଷ ଟେନର ରହିବ, 24 କିସ୍ତି ରହିବ, ଆପଣଙ୍କର 74,000 ଡିପି ରହିବ, ଏଇଟା 7.99 ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ ରହିବ। ଏବଂ ଗୋଟେ ଭଲ କଥା ବି ମୁଁ ଜାଣିଲି ସାର୍ ଯେଉଁଟା କହିଲେ, ଆପଣ ମାନେ ଅନ୍ୟ ଯେଉଁ ଗାଡ଼ି ଆମେ କିଣିଥାଉ ସେ ଗାଡ଼ିର ଲୋନ୍ କ୍ଲିୟର ନହେଲେ ତା'ର ଓନରସିପ୍ ଟ୍ରାନ୍ସଫର୍ ହୋଇପାରେନା, ଯେହେତୁ ହାଇପୋଜିସନ୍ ଥାଏ। କିନ୍ତୁ ଏଇ ଯେଉଁ ସ୍କିମ୍ଟା ବର୍ତ୍ତମାନ ଆମେ 74,000 ଯେଉଁ ସ୍କିମ୍ଟା ଦେଖିଲେ, ଆପଣ ଯେତେବେଳେ ଚାହିଁବେ ଗାଡ଼ି ସେଲ୍ କରିପାରିବେ, ଆପଣ ଓନରସିପ୍ ଟ୍ରାନ୍ସଫର୍ କରିବା ପାଇଁ କିଛି ଅସୁବିଧା ନାହିଁ, କାରଣ ଗାଡ଼ିରେ ଆପଣଙ୍କୁ ହାଇପୋଜିସନ୍ ଯେଉଁ ଜିନିଷଟା ଥାଏ ସେଇଟା ଆପଣ ସେ ଜିନିଷଟା ରହିବନି। ଠିକ୍ ଅଛି। ଆଚ୍ଛା, ଆଉ ଗୋଟେ ଜିନିଷ ବୁଝିବାକୁ ଚାହିଁବୁ, ଧର ଲୋନ୍ରେ ଯଦି ଜଣେ ଗାଡ଼ି ନେଇଛନ୍ତି, ସିଏ ଚାହିଁଲେ ମୁଁ ମନେକର ତା'ର ଯେମିତି ଆମେ ଦେଖିଲେ ଏଇଟା 5,078 ଟଙ୍କା କିସ୍ତି ଅଛି, ଜଣେ ଯଦି ଚାହିଁବେ ମାସକୁ ମୁଁ 6,000-7,000 ଟଙ୍କା ଏମିତି ଏକ୍ସଟ୍ରା ଦେଇପାରିବି, ଦେଇପାରିବି କି? ନାଇଁ ସାର୍, ସେମିତି ହେଇପାରିବନି, ମୂଳରୁ ଆପଣଙ୍କୁ କ୍ଲିୟର କରାଯିବ ଏତିକି ଟଙ୍କା ଆପଣଙ୍କର ଇଏମଆଇ ରହିବ, ଆପଣ 6 ମନ୍ଥ ପରେ ସେଇଟାକୁ ଆଟ୍ ଏ ଟାଇମ୍ କ୍ଲୋଜ୍ କରିପାରିବେ। ଯଦି କ୍ଲୋଜ୍ କରିବେ 6 ମାସ ପରେ ଏକାଥରେ କ୍ଲୋଜ୍ କରିପାରିବେ, ରିମେନିଂ ଆମାଉଣ୍ଟ ଯେତିକି ରହିବ। ଠିକ୍ ଅଛି। ତା ଉପରେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଲାଗିବ? ତାପରେ ସେଇଟା କାଲକୁଲେଟ୍ ହେବାକୁ ପଡ଼ିବ ସାର୍। ଆଚ୍ଛା, ତଥାପି ଆପ୍ରୋକ୍ସ ଯଦି ଏମିତି ନର୍ମାଲି 11.99 ରହୁଛି, ଯଦି ଫୋର୍ କ୍ଲୋଜ୍ କରୁଛେ ତାହେଲେ କେତେ ରହିବ ଆପ୍ରୋକ୍ସ? ସେଇଟା ଆପଣଙ୍କ ସେଇ 80% ଭଳିଆ ରହିଯିବ, ରିମେନିଂ ଯେତିକି ଆମର ରହିବ ଭାଲ୍ୟୁ ତା ଉପରେ 8% ମାନେ ଆପ୍ରୋକ୍ସ, ଏଇଟା ଆପଣ ଫୋର୍ କ୍ଲୋଜ୍ ବେଳେ ଆପଣ ସେଇଟା ଦେଖାଯିବ, କିନ୍ତୁ ନର୍ମାଲି ଆପଣଙ୍କୁ ଏତିକି ରହିବ। ଆଚ୍ଛା, ମୋଟାମୋଟି ଆମର ଡକୁମେଣ୍ଟ ସବୁ ମାନେ ଦୁଇଟାକ ସ୍କିମ୍ ପାଇଁ ସେମ୍ ଡକୁମେଣ୍ଟ ଲାଗିବ? ସେମ୍ ଡକୁମେଣ୍ଟ, ଆଧାର କାର୍ଡ଼, ବ୍ୟାଙ୍କ ପାସ୍ବୁକ୍ରେ ସବୁଠୁ କମ୍ ଆମର ବେଶୀ ଆଲୋକେସନ୍ ବେଶୀ ନାହିଁ, ଆମର 2 ଡକୁମେଣ୍ଟ ଦରକାର, ଆଧାର କାର୍ଡ଼, ବ୍ୟାଙ୍କ ପାସ୍ବୁକ୍, ଦୁଇଟା ହେଲେ ମେନ୍ ଜିନିଷ ଏତିକି। ଅଦର ଫାଇନାନ୍ସ ଯେମିତି ବ୍ୟାଙ୍କ ପାସ୍ବୁକ୍ ଦରକାର, ଭୋଟର ଆଇ କାର୍ଡ଼ ଦରକାର, ଆଧାର କାର୍ଡ଼ ଦରକାର, ଇଲେକ୍ଟ୍ରି ବିଲ୍ ଦରକାର, ସେ ବ୍ୟାଙ୍କ ଷ୍ଟେଟମେଣ୍ଟ ଦରକାର, ଆମର ସାର୍ କିଛି ଦରକାର ନାହିଁ, ଆମର ଆଧାର କାର୍ଡ଼, ଓନ୍ଲି ଆଧାର କାର୍ଡ଼ ଆଉ ବେସିକ୍ ଡକୁମେଣ୍ଟ ଦରକାର। ଆଚ୍ଛା, କେତେ ସମୟ ଆମକୁ ଲାଗିବ ଗାଡ଼ିର ଆପ୍ରୁଭାଲ୍, ଲୋନ୍ ଆପ୍ରୁଭାଲ୍ ପାଇଁ? ମିନିମମ୍ 10 ମିନିଟ୍। ବାହ, ବହୁତ ବଢ଼ିଆ ଜିନିଷ, ମାତ୍ର 10 ମିନିଟ୍ରେ ଆପଣଙ୍କ ଲୋନ୍ ଆପ୍ରୁଭାଲ୍ ବି ହେଇଯିବ, ଆପଣ ଗାଡ଼ି ଆପଣ ନେଇପାରିବେ। କିନ୍ତୁ ନର୍ମାଲ୍ ଯାହା ପ୍ରୋସିଜିଓର ରହିବ, ନମ୍ବର ପ୍ଲେଟ୍ ଇନଷ୍ଟଲ୍ ହେଲା ପରେ ଶୋରୁମ୍ରୁ ସେମାନେ ଗାଡ଼ି ଛାଡ଼ିବେ। ଠିକ୍ ଅଛି। ଆଉ ଏ ଗାଡ଼ିର ଆପଣଙ୍କର ଅନ୍ରୋଡ୍ କଷ୍ଟ ରହୁଛି, ମୁଁ କହୁଛି ଆମର ଜଗତସିଂହପୁର ରାହାମା କଥା କହୁଛି, ଯେଉଁଟାକି ଅନ୍ରୋଡ୍ କଷ୍ଟ ରହୁଛି ଆମର 1,98,450 ଟଙ୍କା। ଏବଂ ପ୍ରଥମ ଯେଉଁ ସ୍କିମ୍ଟା ଆମେ ଦେଖିଲେ 35,000 ଡିପିରେ, ସେଇଟା ଆପଣଙ୍କର 500 ଟଙ୍କା ଏକ୍ସଟ୍ରା ଚାର୍ଜ ରହିବ, ଯେଉଁଟାକି ହାଇପୋଥିକେସନ୍ ଚାର୍ଜ ରହିବ। ଯେଉଁଟାକି ସେକେଣ୍ଡ ଯେଉଁ ସ୍କିମ୍ଟା ଆମେ ଦେଖୁଥିଲେ 74,000 ଡିପିରେ, ସେଇଟାରେ ଲାଗିବନି। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣଙ୍କର ଯେଉଁ କ୍ୱେଶ୍ଚିନ୍ ଥିଲା, ଯେଉଁ କୋରି ଥିଲା, R15V4 କେତେ ଡିପି ଦେବାକୁ ପଡ଼ିବ, ଲୋନ୍ ପ୍ରୋସେସ୍ର ଯେଉଁ କ୍ରାଇଟେରିଆ ଆପଣଙ୍କର ରହୁଛି, ଆପଣ ବୁଝିପାରିଥିବେ ମୁଁ ଭାବୁଛି। ଏବଂ ସତ୍ୟବାବୁଙ୍କ ନମ୍ବର ବି ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ବି ଲୋନ୍ ବାବଦରେ ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ। ଏବଂ ଗାଡ଼ି ବୁକିଂ କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ମୁଁ ଦାସ ଅଟୋର ବି ଭିଡ଼ିଓ ଅଲରେଡ଼ି ନେଇସାରିଛି, R15V3V4 ଆପଣ ଦେଖିବେ, ମୁଁ କମ୍ପାରିଜନ୍ ଭିଡ଼ିଓ ଗୋଟେ କରିଥିଲି, ହିନ୍ଦୀ ଓଡ଼ିଆ ବୋଥ୍ରେ ହେଇଛି, ସେଥିରେ ମଧ୍ୟ ତାଙ୍କ ନମ୍ବର ଆପଣ ପାଇପାରିବେ, ବୁକିଂ ବଗେରା ଯାହା ଚାହିଁବେ ଆପଣ କରିପାରିବେ। ଆଉ ଯଦି ଫିର୍ ବି କିଛି କୋରି ଆପଣଙ୍କର ଥାଏ, ତାହେଲେ ଆପଣ କମେଣ୍ଟରେ ମୋତେ ପଚାରିପାରିବେ, ମୁଁ ସାର୍ଙ୍କ ସହିତ କନସଲ୍ଟ କରି ଆପଣଙ୍କୁ ଜଣାଇପାରିବି। ଭାବୁଛି ଗୋଟେ ଓଭରାଲ୍ ଆଇଡ଼ିଆ ନିଶ୍ଚିତ ଆପଣ ପାଇସାରିଥିବେ। ସୋ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ନିଶ୍ଚିତ କରିବେ। ଆଉ ବହୁତ ବହୁତ ଧନ୍ୟବାଦ ଆମ ଚ୍ୟାନେଲ୍ ତରଫରୁ ମୁଁ ସାର୍ଙ୍କୁ ଦେବି, ଯେହେତୁ ତାଙ୍କର ବହୁମୂଲ୍ୟ ସମୟ ଦେଇକି ଆମ ସହିତ ଆସିବେ ବସିଛନ୍ତି। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରିଥାନ୍ତି, ତାହେଲେ କାଇଣ୍ଡଲି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସୋ ଆଜିର ଭିଡ଼ିଓକୁ ଏଇଠି ରଖିବା, ରହୁଛି, ଜୟ ଜଗନ୍ନାଥ।